ଜୟ ଜଗନ୍ନାଥ, ଜୟ ରାଧାମୋହନ। ହାପି ଲାଇଫ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ନିଶ୍ଚିତ ଭାବରେ ଭଲ ଥିବେ। ହେଉଛି ଜନ୍ମାଷ୍ଟମୀ ପଡ଼ୁଛି କେଉଁଦିନ? 26 ଅଗଷ୍ଟ ସୋମବାର ଦିନ। ଆଜି ମୁଁ ଗୋଟେ ଛୋଟ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇକି ଆସିଛି। ଯେଉଁ କପଲ୍ ମାନେ, ଯେଉଁ ଦମ୍ପତିମାନଙ୍କର ପିଲାପିଲି ନାହିଁ କିମ୍ବା ଯେଉଁମାନେ ଚାହୁଁଛନ୍ତି ପିଲାପିଲି ହେବା ପାଇଁ, ଯେଉଁମାନେ ନୂଆ ବାହା ହେଇଛନ୍ତି, ନବବିବାହିତା ଯୋଡ଼ି, ବହୁତ ଲୋକ ଚାହୁଁଥିବେ ନା କି ନା ପିଲାପିଲି ହଉ ବୋଲି। ତ ଏଇ ଜନ୍ମାଷ୍ଟମୀ ହେଲା ସବୁଠୁ ବଢ଼ିଆ ଦିନ ଯେଉଁ ପିଲାପିଲି ହେବା ପାଇଁ କ'ଣ ଉପାୟ କରିବେ। କାହ୍ନା ଭଳିଆ ଗୋଟେ ପିଲା ଚାହୁଁଛନ୍ତି କି ଆପଣମାନେ? ତ ଏଇଟା ମୁଁ ଯେଉଁ ଉପାୟଟା ଆଜି ଆପଣମାନଙ୍କୁ କହୁଛି, ସେଇ ଉପାୟଟା କରନ୍ତୁ, ଦେଖିବେ ନିଶ୍ଚିତ ଭାବରେ ଆପଣଙ୍କର ଯେଉଁ ଲଡ଼ୁ ଗୋପାଳ ବା ବାଲ ଗୋପାଳ ଆପଣଙ୍କର ସମସ୍ତ ମନସ୍କାମନା ପୂର୍ଣ୍ଣ କରିବେ। କ'ଣ କରିବେ ଦେଖନ୍ତୁ। 26 ଅଗଷ୍ଟ ସୋମବାର ଦିନ ପଡ଼ୁଛି ଜନ୍ମାଷ୍ଟମୀ। ତା ପୂର୍ବ ଦିନରୁ ଆପଣ ଏକବାର କରିବେ। ଏକବାର କରିସାରିକି ପତି ପତ୍ନୀ ଦୁଇ ଜଣ ଯାକ, ମାନେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ ହେଉଛି ଏଇ ବ୍ରତ କରନ୍ତୁ, ଜନ୍ମାଷ୍ଟମୀ ବ୍ରତ। ଜନ୍ମାଷ୍ଟମୀ ବ୍ରତର ବହୁତ ପୁଣ୍ୟଫଳ ରହିଛି। ମାନେ ଯେଉଁ କହନ୍ତି ନା, ଯେଉଁ ଦେବକୀଙ୍କ ଗର୍ଭରେ ଜନ୍ମଲାଭ କରିଥିଲା ନା, ସେ ସେତିକି ପୁଣ୍ୟ କରିଥିଲେ ବୋଲି ତ ଭଗବାନ ଶ୍ରୀକୃଷ୍ଣ ଜଗତର ପାଳନହାର, ସେ ଚାହିଁଲେ କ'ଣ ନ ହେଇପାରେ? ତ ଆପଣ ଯଦି ଚାହୁଁଛନ୍ତି ସନ୍ତାନ ପ୍ରାପ୍ତି ପାଇଁ, ତାହେଲେ ଏଇ ଜନ୍ମାଷ୍ଟମୀକୁ ପୁରା ଭାବରେ ଭକ୍ତିରେ ପତି ପତ୍ନୀ ଦୁଇ ଜଣ ଯାକ ମିଶିକି କରିବେ ବ୍ରତ। ତା ପୂର୍ବ ଦିନରୁ ଆପଣ ଏକବାର କରିବେ। କେଉଁ ଦିନ? ମାନେ ରବିବାର ଦିନ ହେଉଛି ଆପଣ ଏକବାର କରିବେ। 25 ତାରିଖରେ ଏକବାର କରିକି ଯେଉଁ ସୋମବାର ଦିନ, ଜନ୍ମାଷ୍ଟମୀ ଦିନ ସକାଳେ ଆପଣ ସ୍ନାନ ସାରି ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେଇ ସଂକଳ୍ପ କରିବେ। ଯଦି ଆପଣ ମନ୍ଦିର ଯାଇପାରୁଛନ୍ତି ଭଲ କଥା। ଯଦି ବି ଆପଣ ମନ୍ଦିର ଯାଉନାହାନ୍ତି, ତାହେଲେ ଆପଣ ହେଉଛି ଘରେ ନିଜେ ସଂକଳ୍ପ କରିବେ। ହାତରେ ମାନେ ଏମିତି ପାଣି ନେବେ, ଧଳା ଫୁଲ ନେବେ, ନିଜର ନାଁ ଗୋତ୍ର କହିବେ। କହିକି ଆପଣ ଯେଉଁ ବି ସନ୍ତାନ କାମନା କରିକି ଆପଣ ଯେଉଁ ହେଉଛି ଏଇ ବ୍ରତ କରୁଛନ୍ତି ବୋଲି ଭଗବାନଙ୍କୁ ହେଉଛି ଆପଣ ଜଣେଇବେ ଆଉ ନିଜର ମନସ୍କାମନା ପୂର୍ଣ୍ଣ କରିବା ପାଇଁ ବି ଭଗବାନଙ୍କୁ ଅନୁରୋଧ କରିବେ। ତାପରେ ଉପବାସ କରିବେ। ଦେଖନ୍ତୁ, ଉପବାସ ଯଦି ଆପଣଙ୍କର ଶାରୀରିକ କ୍ଷମତା ଅଛି, ଆପଣ ପୁରା ଉପବାସ କରନ୍ତୁ। ଯଦି ଆପଣଙ୍କର ଶାରୀରିକ କ୍ଷମତା ନାହିଁ, ସପୋଜ ମୋର କ୍ଷମତା ନାହିଁ, ତ କ'ଣ କରିବା ଆମେ? ତ ଆପଣ ଫଳ ଖାଇବେ, ଶାଗୁ ଖାଇବେ, ଏସବୁ ଖାଇବେ। ବିଲକୁଲ କିଛି ଅନ୍ୟ ଜିନିଷ ଖାଇବେ ନାହିଁ, ହେଲା? ତ ଆଉକୁ ଖାଇକି ଆପଣ ପୁରା ଉପବାସ କରିବେ। ଆଉ ଦିନ ସାରା ମୁଁ ଯେଉଁ ମନ୍ତ୍ରଟା ଲେଖିଦେବି, ଯେଉଁ ସନ୍ତାନ ଗୋପାଳ ମନ୍ତ୍ର ଜପ କରିବେ, ବୁଝିପାରିଲେ? ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ। ତାପରେ ସନ୍ଧ୍ୟାବେଳେ ହେଉଛି ଯେଉଁ କାହ୍ନାଙ୍କର, ଯେଉଁ ବାଲଗୋପାଳଙ୍କର ପୂଜା କରିବେ, ତାଙ୍କୁ ଦୋଳାରେ ଝୁଲେଇବେ, ହେଲା? ତାଙ୍କ ପାଇଁ ନୂଆ ବସ୍ତ୍ର ଆଣିଥିବେ। ତାଙ୍କୁ ସବୁ ପ୍ରକାର ଯେଉଁ ଲଡ଼ୁ, ମାଖନ ମିଶ୍ରି, ପଞ୍ଜିରି ଏସବୁ ତିଆରି କରିକି ଆପଣ ଘରେ ବନେଇଥିବେ। ବନେଇକି ଆପଣ ଭୋଗ ଦେବେ। ଭୋଗ ଦେଇକି ପୁଣି ରାତିରେ ହେଉଛି ଆପଣ ସେଇ ମନ୍ତ୍ର ବସିକି ଜପ କରିବେ। ପତି ପତ୍ନୀ ଦୁଇ ଜଣ ଯାକ ବସିକି ଜପ କରିବେ। ଆଉ ଯେଉଁଟାକି ମୁଁ କହିଛି, ଲାଷ୍ଟ ଭିଡ଼ିଓରେ ମଧ୍ୟ କହିଛି, ରାତି 12ଟା ପାଖରୁ ଆପଣ ଯଦି ଆଟଲିଷ୍ଟ ଅଧଘଣ୍ଟେ ମିନିମମ୍, ଅଧିକା ଜପିଲେ ତ ବହୁତ ଭଲ, ଆପଣ ବସିକି ଜପ କରିବେ ସେ ସନ୍ତାନ ଗୋପାଳ ମନ୍ତ୍ର। ଦିନ ସାରା ତ ଜପ କରୁଥିବେ, କିନ୍ତୁ 12ଟା ପାଖରୁ, ମାନେ 12ଟା ବାଜି ନଥିବ, ବସିଯିବେ ପୁରା ଆସନରେ ଆଉ ସେଇ ସନ୍ତାନ ଗୋପାଳ ମନ୍ତ୍ର ଆଟଲିଷ୍ଟ 12:30 ପର୍ଯ୍ୟନ୍ତ, 12:30 ପର୍ଯ୍ୟନ୍ତ ଯଦି ଆପଣମାନେ ହେଉଛି ଜପ କରୁଛନ୍ତି ଏଇ ସନ୍ତାନ ଗୋପାଳ ମନ୍ତ୍ର ପୁରା, ତାପରେ ଦେଖିବେ, ମାନେ ଯଦି ଭଗବାନ ଚାହିଁବେ, ତାହେଲେ ଆସନ୍ତା ବର୍ଷ ଜନ୍ମାଷ୍ଟମୀ ବେଳକୁ ନିଶ୍ଚିତ ଆପଣଙ୍କ ଘରେ ଖୁସି ଖବର ଆସି ସାରିଥିବ। ତ ଏଇ ଉପାୟଟା କରିକି ଦେଖନ୍ତୁ। ମୁଁ ଏତିକି ତ ଜାଣେ ଯେ ଯେଉଁ ମାନେ କାହ୍ନା ଯିଏ, ସେ ଭକ୍ତର ଭଗବାନ। ଭାବରେ ଭକ୍ତିରେ ଡାକିଲେ ନିଶ୍ଚିତ ଭାବରେ ଆପଣଙ୍କର ଡାକ ଶୁଣିବେ। ତ ଯେଉଁ ଦମ୍ପତିମାନଙ୍କର ସନ୍ତାନ ପାଇଁ ଚିନ୍ତା ରହିଛି, ତ ସେଇ ଏଇ ଜନ୍ମାଷ୍ଟମୀ ଦିନ ଏଇ ଉପାୟ କରିକି ଦେଖନ୍ତୁ। ନିଶ୍ଚିତ ଭାବରେ ଶ୍ରୀକୃଷ୍ଣ, ଯେଉଁ ଯୋଗେଶ୍ୱର ଶ୍ରୀକୃଷ୍ଣ, ତାଙ୍କର ସମସ୍ତ ମନସ୍କାମନା ପୂର୍ଣ୍ଣ କରିବେ। ନିଶ୍ଚିତ ଭାବରେ ତାଙ୍କ ଘରେ ସନ୍ତାନ ଜନ୍ମ ହେବ। ତ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ ସେୟାର ମଧ୍ୟ କରନ୍ତୁ। ଜୟ ଜଗନ୍ନାଥ, ଜୟ ରାଧା।